ଆମର ଏଇଟା ବଲାଙ୍ଗୀର ଜିଲ୍ଲା ସ୍ତରୀୟ ଅଣ୍ଡର 17 ବଏଜ୍ କ୍ରିକେଟ ଚମ୍ପିଅନସିପ୍ ଚାଲିଛି। ଆଉ ଆମ ଡିଓ ଅଫିସ୍, ଆମର ଡିପିଓ ସାର୍ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ ପ୍ରୋଗ୍ରାମ୍ ଚାଲିଛି। ଆମର ଜିଲ୍ଲାର 10 ବ୍ଲକର ସବୁ ପିଲାମାନେ ଆସିଛନ୍ତି, 10 ଦଳ। ଏଠୁ ସେମାନେ ସିଲେକ୍ସନ୍ ହେବେ, ଏଠୁ ଗୋଟେ ଟିମ୍, ଆମର ପୁରା ଷ୍ଟ୍ରଙ୍ଗ ଟିମ୍ ତିଆରି କରି ଆମେ ରାଜ୍ୟସ୍ତରରେ ବାରିପଦାରେ ଯେଉଁ ଖେଳ ହେବ ସେଥିରେ ପାର୍ଟିସିପେଟ୍ କରିବେ। କିପରି ପିଲାମାନଙ୍କର ତୃଣମୂଳ ସ୍ତରରୁ କିପରି ଭଲ କ୍ରିକେଟ୍ ଖେଳିବେ ଆଉ ଆଗକୁ ଯାଇପାରିବେ, ଜାତୀୟ ସ୍ତରରେ ଖେଳିପାରିବେ ଏବଂ ଇଣ୍ଟରନ୍ୟାସନାଲ୍ ଖେଳିପାରିବେ, ସେଥିପାଇଁ ଆମେ ଅଫିସ୍ ତରଫରୁ, ଆମ ସାର୍ଙ୍କ ତରଫରୁ, ଡିପିଓ ସାର୍ଙ୍କ ତରଫରୁ ପ୍ରୟାସ ଚାଲିଛି ଏବଂ ଆଗକୁ ଏ ପ୍ରୟାସ ନିଶ୍ଚୟ ଚାଲି ରହିବ। ତ ଆଶା ରଖିଛୁ ଗୋଟେ ଭଲ ଟିମ୍ ନେଇକି ଯିବୁ, ଏଇ ମାନସିକତାରେ ଆମେ ଅଛୁ, ଭଲ ଲଢ଼େଇ କରିବାକୁ ଚେଷ୍ଟା କରିବୁ। କାରଣ ଆମେ ଗତ 2 ପୂର୍ବରୁ ଆମେ ଅନୁଗୁଳଠାରେ ଚମ୍ପିଅନ୍ ହୋଇଥିଲୁ, ଆମ ବଲାଙ୍ଗୀର ଜିଲ୍ଲା ଚମ୍ପିଅନ୍ ହୋଇଥିଲା ଏବଂ ସେ ଆଶା ଆମେ ପୁଣି ତାକୁ ଦୋହରାଇବୁ ବୋଲି ଚେଷ୍ଟା କରିବୁ ଏବଂ ଉନ୍ନତ ଗୋଟେ ଭଲ ଟିମ୍ ନେଇକି ଯିବୁ ଏବଂ କଡ଼ା ମୁକାବିଲା ଦେବାକୁ ଚେଷ୍ଟା କରିବୁ।